बर्तमान आम बाहर आम मुंशी मेलन देखा दोल मेलन आम सांग मैंने आसवे अपेक्षा करसिले आम जीव बर्तमान राति मोर 4टा बारे बर्तमान आसी आम सब पिला पहुँची गलनी बाबा बार फिटिंग फाटिंग जाइए ठीक अच्छे आउ 2-3 जन आसवा तो आसी ना शो पड़े बोधे आ फोन कर उठु ना ठीक अच्छे पिला फोन है आसिक 2टा राति एबे उठिकी आसुची बर्तमान सी भी रेडी होकर आइला ठीक अच्छे जीवा बर्तमान आम रेडी जाऊँ यात्रा देखा खाली खाई बुलवा से ना बर्तमान यात्रा को जाऊँ यात्रा भेट देखिए यात्रा कि जाऊ अटकला लुड़ा आज करे सुन सुन कौन ना कटक न कौन बरस हजार ऊपर खसूची ऊपर खसूची जाऊ जाऊ अटकला ऊपर खसूची लाइट होनी हाँ Marcelo. काकड़ा खाऊ आम सांग बोबाली आज सका गरम गरम
ଆଉ ଯେତିକି ଯାଉ ଡାକିବ ନା ଆଉ ସେମିତି କଣ ଡାକିଲେ ଆମେ ଆସିବୁ ବର୍ତ୍ତମାନ ଦେଖନ୍ତୁ ଆମର ଶର୍ତ୍ତ ଭାଇ ବର୍ତ୍ତମାନ ଆଇସ୍କ୍ରିମ ସ୍ପେଶାଲ ଆଇସ୍କ୍ରିମ ପ୍ରଗତିବାଦୀ ଦେଖନ୍ତୁ ଆସନ୍ତୁ ତାଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ ସେ ପ୍ରଗତିବାଦୀ ଆଇସ୍କ୍ରିମ ପୁରା ସମସ୍ତଙ୍କ ପାଖରେ ପହଞ୍ଚେଇବେ ସମସ୍ତେ ଆଇସ୍କ୍ରିମ ଖାଇସାରିଲେ ପାଳିବେ ଶୁଣୁନି ଆଉ ନା ମାନ କଥା ଶୁଣୁନି ହାଉଡା ହାଉଡା ରୁକୁନି ବର୍ତ୍ତମାନ ଘନିଆ ପୁରା ଭେଟ ହେଇଗଲେଣି ପପୁ ଭାଇ ଘନିଆ ପୁରା ମାଲ ମହୁ ଆଉ ଆମେ ଯାଇଥିଲୁ ସମସ୍ତେ ସାଙ୍ଗ ହେଇକି କିନ୍ତୁ ନା ବର୍ତ୍ତମାନ ଏତେ ବାଧିଲା ଯେ କିଏ କୁଆଡ଼େ ପଳେଇଗଲେ ଆମେ ଅଟୋରେ ଆମର ଭାଇ ଜଣ ଅଟୋ ନେଇଗଲେ ତାଙ୍କ ସାଙ୍ଗେ ବସିକି ଆଇଲେ ଦେଖନ୍ତୁ ବହୁତ କଷ୍ଟ ଲାଷ୍ଟ ଆମେ ଅଟୋରେ ଆଇଲୁ ଯାତ୍ରା ସରିଲା ରାତି ଅନ୍ଧାର ବୁଲିଲୁ କିନ୍ତୁ ସାଙ୍ଗ ହେଇକି ଗଲୁ ସାଙ୍ଗ ହେଇକି ଆସିବା କଥା କିନ୍ତୁ କିଏ କୁଆଡ଼େ ପଳେଇଗଲେ ଦେଖା ନାହିଁ ଦେଖନ୍ତୁ ଆମେ 3 ଜଣ ଯା ଫେରିଲୁ ଯାଇଥିଲୁ 7 ଜଣ ଆଇଲୁ 3 ଜଣ ଠିକ୍ ଅଛି ରହୁଛି ଜୟ ଜଗନ୍ନାଥ ପୁଣି ଭିଡ଼ିଓରେ ଦେଖା ହବ ବାଏ ବାଏ ବର୍ତ୍ତମାନ ଆସିକି ଆମେ ଗାଁରେ ପହଞ୍ଚିଲୁ ବହୁତ ବୁଲାବୁଲି ହେଲା ମସ୍ତି ହେଲା ପୁରା ପୁରା ବୋବାଲ ଯାତ୍ରା ସରିଲା ବର୍ତ୍ତମାନ ରିଷି ଆସି ପହଞ୍ଚିଲାଣି ରିଷି ତାର ସେଣ୍ଡ ନଚଉଛି ହେଇ ବାବା ଇଲୁ ବୋପାଲୁ ଇସ୍ ବଢ଼ିଆ ରିଷି ବଢ଼ିଆ ସେଣ୍ଡ ନଚଉଛି ऋषि